ନମସ୍କାର। ସ୍ୱଦେଶୀ ଆପନାଓ, ଦେଶ ବଚାଓ। ମଙ୍ଗଳମ timber private limited. Mangalam timber BK Birla group of company Nabarangpur ଜିଲ୍ଲାର ଏକମାତ୍ର କାରଖାନା। MDF board private limited ଆଜକୁ ପ୍ରାୟ 25 ବର୍ଷ ତଳେ ନବରଙ୍ଗପୁର ବଣ ପ୍ରକଳ୍ପକୁ ଅନୁଧ୍ୟାନ କରି ବିର୍ଲା ଗ୍ରୁପ୍ ଅଫ୍ କମ୍ପାନୀ ଏଠାରେ ଏକ କାରଖାନା କରିବା ପାଇଁ ସ୍ଥିର କରିଥିଲେ। ଏହାର ଶୁଭାରମ୍ଭ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କରକମଳରେ ଆରମ୍ଭ ହୋଇଥିଲା। ଏହା ହେଉଛି ଭାରତର ପ୍ରଥମ MDF କାରଖାନା। MDF କାରଖାନା ପାଇଁ ଦରକାରୀ କଞ୍ଚାମାଲ ନୀଳଗିରି ଗଛ, ଆକାଶିଆ ଗଛ, ଶାଗୁଆନ ଗଛ, ଆମ୍ବ ଗଛ, କାଜୁ ଗଛ। ଏହା ବ୍ୟତୀତ ମୁଖ୍ୟତଃ ଏହା ବିଭିନ୍ନ ପ୍ରକାର ଜାଳେଣୀ କାଠ ଉପରେ ନିର୍ଭର କରେ। କାଠ ବିଭିନ୍ନ ଅଞ୍ଚଳରୁ ସଂଗୃହୀତ ହୋଇ ଟ୍ରକ୍ ମାଧ୍ୟମରେ ଟନ୍ ପିଛା 2700ରୁ 3200 ଦରରେ ଏହି କାରଖାନାରେ ଆସି ପହଞ୍ଚେ। ଏଠାରେ ବଡ଼ ବଡ଼ ଗଣ୍ଡି ହିଁ ଆବଶ୍ୟକ ହୋଇଥାଏ। ଏହାର ପ୍ରସ୍ତୁତି ପ୍ରଣାଳୀ: ଏହା ହେଉଛି ଚିପର। କାଠକୁ ପ୍ରଥମେ ଏହି ଚିପର ମେସିନ୍ ଦ୍ୱାରା 5 ଏମ୍ଏମ୍ରୁ 25 ଏମ୍ଏମ୍ ପର୍ଯ୍ୟନ୍ତ ଗୁଣ୍ଡ କରାଯାଏ। ଏହାକୁ ସ୍କିନିଂ କରି କନଭେୟର ସାହାଯ୍ୟରେ ଡାଇଜେଷ୍ଟକୁ ପଠାଯାଏ। ଡାଇଜେଷ୍ଟରରେ ଷ୍ଟିମ୍ ଦ୍ୱାରା ସିଝା ହୋଇଥାଏ। ଷ୍ଟିମ୍ ପାଇଁ ବଏଲରର ମଧ୍ୟ ବ୍ୟବସ୍ଥା ରହିଛି। ଏହାପରେ ଡିଫାବେଟର ଦ୍ୱାରା ତାହାକୁ ପାଉଡର ଭଳି ଗୁଣ୍ଡ କରାଯାଏ। ତାପରେ ଡ୍ରାୟର ଦ୍ୱାରା ଶୁଖାଯାଏ। ଏହା ମଧ୍ୟରେ ଗ୍ଲୁ କିଚନ ଦ୍ୱାରା ରଙ୍ଗ, ମହମ, ରେଜିନ୍ ଅଠା ଦିଆଯାଇଥାଏ। ରେଜିନ୍ ଅଠା ତିଆରି ପାଇଁ ରେଜିନ୍ ପ୍ଲାଣ୍ଟ ମଧ୍ୟ ଅଛି। ମହମ, ରେଜିନ୍ ଓ ରଙ୍ଗ ମିଶିଥିବା ମିଶ୍ରଣକୁ ଡାଇଜରରେ ପୁଣି ଶୁଖାଯାଏ। ଏହାପରେ ତାହାକୁ ଥ୍ରୀଡର ଦ୍ୱାରା ବେଲ୍ଟ କନଭେୟରକୁ ପଠାଯାଇ ମାପ ମୁତାବକ ସାଇଡ୍ କଟିଂ କରାଯାଏ ଓ 8 ଫୁଟ ଲମ୍ବର ଗୋଟିଏ ବେଡ୍ ତିଆରି କରାଯାଏ। ଏହି କାରଖାନାରେ ଏକାଥରକେ 10ଟି ବେଡ୍ ଟ୍ରେ ପ୍ରେସ୍ ମଧ୍ୟକୁ ପଠାଯାଇଥାଏ। ବେଡ୍କୁ ହାଇଡ୍ରୋଲିକ୍ ପ୍ରେସ୍ ଦ୍ୱାରା ପ୍ରେସ୍ କରାଯାଇଥାଏ। ଏହା ମଧ୍ୟରେ 8 ଏମ୍ଏମ୍, 12 ଏମ୍ଏମ୍, 16 ଏମ୍ଏମ୍, 18 ଏମ୍ଏମ୍, 22 ଏମ୍ଏମ୍, 25 ଏମ୍ଏମ୍, 30 ଏମ୍ଏମ୍ ଓ 35 ଏମ୍ଏମ୍ ମିଡିୟମର ଡିଜାଇନର ଡେନ୍ସିଟି ଫାଇବର ବୋର୍ଡ ବାହାରିଥାଏ। ତାପରେ ସେଣ୍ଡର ଦ୍ୱାରା ଏହାର ଉପରି ଭାଗକୁ ଚିକ୍କଣ କରାଯାଏ ଓ ବଜାର ମୁତାବକ କଟିଂ କରାଯାଇଥାଏ। ବଜାରକୁ 8 ଫୁଟ, 6 ଫୁଟ ଆଦି ସାଇଜର ବୋର୍ଡ ପଠାଯାଇଥାଏ। ଫାଇବର ବୋର୍ଡ ପ୍ରସ୍ତୁତି ପରେ ଅନ୍ୟ ଏକ ପ୍ଲାଣ୍ଟ ପ୍ରି ଲାମିନେସନକୁ ଯାଇ ତାହାକୁ ଡେକୋରେଟ୍ କରାଯାଇଥାଏ। ବଜାରର ଚାହିଦା ଅନୁସାରେ ଡେକୋରେଟ୍ ପେପର ବିଭିନ୍ନ ପ୍ରକାରର ଥାଏ। ପ୍ରସ୍ତୁତି ବୋର୍ଡଗୁଡ଼ିକୁ ଗୋଦାମ ଗୃହରେ ଷ୍ଟକ୍ ରଖାଯାଇ ବଜାରକୁ ଛଡ଼ାଯାଏ। ଏହି ବିଭିନ୍ନ କିସମର ବୋର୍ଡ ଦ୍ୱାରା ଆମେ ଅନେକ ଉପକରଣ ତିଆରି କରିଥାଉ, ଯଥା କବାଟ, ଝରକା, ଦ୍ୱାରବନ୍ଧ, ପଲଙ୍କ, sofa set, dining table, dressing table ଏବଂ ବିଭିନ୍ନ ପ୍ରକାର ସୂକ୍ଷ୍ମ କାରୁକାର୍ଯ୍ୟ। ଏପରିକି ଘରର ଚଟାଣର ଟାଇଲ୍ ସହ ପାପୋଛ ମଧ୍ୟ ତିଆରି ହୋଇଥାଏ। ଆସନ୍ତୁ, ଏହି ସ୍ୱଦେଶୀ ଦ୍ରବ୍ୟକୁ ଆମେ ସମସ୍ତେ ବ୍ୟବହାର କରି ଆମ ସ୍ୱଦେଶର ମର୍ଯ୍ୟାଦା ବୃଦ୍ଧି କରିବା। ଭାରତ ମାତା କି ଜୟ! ସ୍ୱଦେଶୀ ଶିଳ୍ପର ଜୟ!